ଗୌଡ଼ ମୁଖଟ ନ ଦେଇ ଆମ୍ଭ ପରିବାର ଛାରଖାର କରିଦେଲା। ତୋ ପୁଣି ତାର ଟେକ ରଖି କହୁଛୁ ରାଜା ହବୁ ବୋଲି। ଅକ୍ଷସ ବୋଲି ଅପେକ୍ଷା କରୁଛି। ଆଶୁପତମାନରେ ତୁମର ମୁଣ୍ଡ ଛିଣ୍ଡାଇ ସାରନ୍ତି। ଅର୍ଜୁନ ରାଜା ହେବାର ସ୍ୱପ୍ନ ଦେଖ ନାହିଁ ଅଗ୍ରଜ। ଅଗ୍ରଜ ଅର୍ଜୁନ ଭାଇ ମାନେ ମୋର ଏତେ ନିଷ୍ଠୁର ହୁଅ ନାହିଁ। ଆଉ ଆସନ୍ତୁ ସେ କୃଷ୍ଣ ତୁମ କଥା କରିବେ ନିଷ୍ପତ୍ତି। ତମ କଥା ସେତିକିରେ ଥାଉ। ସେ ଗୋପାଳ ନନ୍ଦନ ଆସିବେ ଦେବ କେଉଁ ନ୍ୟାୟ। ଆସିଲେ କପଟ ପ୍ରଣାମ ଗ୍ରହଣ କରନ୍ତୁ ଠାକୁରେ। କୁହ କାହିଁ ପାଇଁ ମୋତେ କରିଲ ସ୍ମରଣ। ପାଞ୍ଚ ଭାଇ ସୁଖରେ ଚଳି ଚଳାଉଛ ହସ୍ତିନା ରାଇଜ। ହେ ଗୋପାଳ ବିଚାରିଆ କୃଷ୍ଣ ଆମକୁ ସୁଖ ସୁବିଧା ପଚାରୁଛ। ଆମ ଘରେ ଗୋଟାଏ କଳି ମଞ୍ଜି ପତି ଦେଇ ଏ ନିଷ୍ପତ୍ତିରେ କ'ଣ ଯୁଧିଷ୍ଠ ହସ୍ତିନା ରାଜା? ହଁ ସେ ରାଜା ପ୍ରକୃତ ନ୍ୟାୟରେ ଜ୍ୟେଷ୍ଠ ପୁତ୍ର ହିଁ ରାଜ୍ୟର ରାଜା। ଏହା ତୁ କହିପାରିବୁ କୃଷ୍ଣ। ଏ ବିପଦର ତୁମକୁ ସମ୍ମାନ ନ ଦେଇ କୁବାକ୍ୟ ପ୍ରୟୋଗ କରିବ। ତୁମ ସାହସରେ ଏ ଅର୍ଜୁନ କହୁଛି ମୋ ରାଜା, ଆଉ ସହଦେବ କହୁଛି ମୋ ରାଜା। ତୁମେ କରିବ କାହାକୁ ରାଜା? ଏ ଭୀମକୁ ରାଜା କରିସାରିଛ। ସଭା ପରେ ସଭା ନାହିଁ, ଗଭା ପରେ ଗଭା ନାହିଁ। ମୁଁ ତୁମକୁ ରାଜା କରିଛି। କିଛି ମନେ ପଡ଼ୁନାହିଁ କୃଷ୍ଣ? ତେବେ ଶୁଣ ଯଦୁ ସାଇ କରୁଛଇ ଶୁଣ ବଚନ ମୋର ପୂର୍ବ ଖବର। ସମୟରେ ଗୋଟା ଝୋଟରେ ବସ କରିଛି ମୋ ଅନେକ କବିର ପୂର୍ବ ଖବର।
କୃଷ୍ଣ ଦିଅ ଦିଅ ଏ ଭୀମକୁ ରାଜା କରି ସାରିଛ ଆଉ ଏତେବେଳେ ବିନ୍ଧା ଚିଠିକା ହଉଛି କାହିଁକି ଧର କ୍ରୋଧ ଶାନ୍ତ କରି ମୋ କଥା ଶ୍ରବଣ କର ଶାସ୍ତ୍ର କହେ ଗତ ସେ ସଚନା ନାସ୍ତି ତାହା ହୋଇନଥିଲେ ଦେଶ କାଳ ପାତ୍ରକୁ ନେଇ ବିଚାର ଥାଏ ମତେ ରାଜା ବୋଲେ ସ୍ୱୀକାର କରୁଛୁ ବୋଲି ଏକଥା କଣ ଦାଣ୍ଡକୁ କୃଷ୍ଣ ମନେ ଥାଏ କଣ ଶୁଣ ପାଦେ ମୋର କୃଷ୍ଣ ତୋତେ ରାଜା ବୋଲି ସ୍ୱୀକାର କରୁଛି ତେଣୁ ନିରୁତ୍ତର ରହୁଛି ସମସ୍ତେ ମଧ୍ୟ ନିରୁତ୍ତର ରହିଲେଣି ତୁ ଅବୁଝା ନ ହୋଇ ମୋ କଥା ମାନି ଶାନ୍ତ ହୁଅ ନା କାହାରି କଥା ମାନିବି ନା ମୋ କଥା ମାନିବାକୁ ସମସ୍ତେ ବାଧ୍ୟ ହେବେ ମୋ କଥା ଦେଉଛି ତୋର ଆଦେଶ ମାନି ସମସ୍ତେ ଚଳିବୁ ତୁ ରାଜା ମୁକୁଟ ନେଇ ରାଜା ଶାସନ କର ସେଇଆ ହେଉ ମୋ ପାଶରୁ ସମସ୍ତେ ପଳାଇ ଯାଅ ଆଉ ତୁମ ଅନୁସ୍ମୃତିରେ ନୂଆ ରାଜ ବୀର ବୃକଧର ଏ ଅର୍ଜୁନ ବନବାସ କରିବ କିନ୍ତୁ ଏ ଅସ୍ତ୍ରର ପତନ ହେବା ପରେ ଅର୍ଜୁନ ଆଉ କିଛି ଉପାୟ ନାହିଁ କିଛି ଦିନ ପାଇଁ ରାଜ୍ୟରୁ ନେବା ନିର୍ବାସନ ନାରାୟଣ ନାରାୟଣ ଶ୍ରୀମନାରାୟଣ ପ୍ରଣାମ ପ୍ରଭୁ ବର୍ଷି ପ୍ରଭୁ ଆପଣଙ୍କ ପାଦ ଯିଏ କରେ ସ୍ପର୍ଶ ଆପଣଙ୍କ ତାଙ୍କୁ କରନ୍ତି ସର୍ବନାଶ ନାରାୟଣ ନାରାୟଣ କଣ କହୁଛନ୍ତି ବର୍ଷି ପ୍ରଭୁ ବର୍ଷି ଅରୁଆରେ ପଡ଼ିଗଲ ହେ ଅରୁଆରେ ପଡ଼ିଗଲ ହେ ଖରୁମାର ଖିଆ ଗୁରୁଳିକ ଅରୁଆରେ
একথা ମୁଁ ଜଣାଇବା ପାଇଁ ଆପଣଙ୍କ ନିକଟକୁ ଆସିଥିଲି ପ୍ରଭୁ। ତେବେ ମୁଁ ନେଉଛି ବିଦାୟ ପ୍ରଭୁ। ନାରାୟଣ ନାରାୟଣ ଶ୍ରୀମନ୍ ନାରାୟଣ। କୃଷ୍ଣ ଯାଅ ସମସ୍ତେ ମୋ ପାଖରେ ପଳାଇ ଯାଅ। ନୂଆ ଦଣ୍ଡରେ ଦଣ୍ଡିତ ହେମ ସାବଧାନ। Thank you.